ସହର ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ଠାକୁରଙ୍କ 18ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭାଗିରଥୀ ଜାଗର କୂଳରୁ ଘାଟ କଳସକୁ ପୂଜା କରାଯାଇ ମନ୍ଦିରକୁ ଅଣାଯାଇଥିଲା। ମହିଳାମାନଙ୍କ ଦ୍ୱାରା ସାଢ଼େ 8 କଳସ ଘଣ୍ଟ ବାଦ୍ୟରେ ତାଳେ ତାଳେ ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲା। ଆଜି କଳସରେ ଅଧିବାସ ପୂଜା ଆରମ୍ଭ ହେବ। ଆସନ୍ତାକାଲି ମାଙ୍କୁ 108 କଳସ ଜଳରେ ସ୍ନାନ କରାଯାଇ ବେଲପତ୍ର ବରଣ କରାଯିବା ସହ ରୁଦ୍ରାଭିଷେକ ସୂର୍ଯ୍ୟ ପୂଜା ଗୋପୂଜା କରାଯିବ। ମେ 11 ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି କରାଯିବ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଅନନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।